ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଦେଖନ୍ତୁ ମୁଁ ସକାଳୁ ସକାଳୁ ବନାଉଛି ଏଠି ଭଜା, ଆଉ ଆଜି ମୁଁ ବଢ଼ିଆ ଗୋଟେ ଜିନିଷ ବନେଇବି, ଦେଖାଉଛି ଆପଣମାନଙ୍କୁ ଆଗକୁ। ଭିଡ଼ିଓଟା କଣ୍ଟିନ୍ୟୁ କଲେ ଦେଖିପାରିବେ ମୁଁ କ'ଣ ଆଜି ବନେଇବି, ଆଉ ନୂଆ ଜିନିଷ ଗୋଟେ ବନେଇବି। ଆଉ ଏଠି ଦେଖନ୍ତୁ ମୁଁ ଏଠି ସାରୁ, ଆଳୁ, ମୂଳା ଆଉ ପୋଇନାଟି ଦେଇକି ମସଲା ଦେଇକି ଭାଜୁଛି। ଏଠି ମୁଁ ମସଲାଟା ଦେଇଦେଇଛି, ଆଉ ଏଠି ଦେଇଛି ସୋରିଷ, ଜିରା, ଲଙ୍କା ଏଇସବୁ ମସଲା ଗୋଟେ ଦେଇଛି। ଆଉ ଏଠି ଦେଖନ୍ତୁ ବାଇଗଣଟା ପକାଇନଥିଲି, ଆଉ ପରିବାଟା ମୋର ସିଝିଗଲାଣି, ଆଉ ଏଠି ବାଇଗଣଟା ଦେଇଦେଉଛି। ବାଇଗଣଟା ଲାଷ୍ଟରେ ଦେଲି କାହିଁକିନା ମେଲ୍ଟ ହେଇଯିବ ବାଇଗଣଟା ଦେଲେ, ସେଥିପାଇଁ ମୁଁ ଦେଇନଥିଲି। ପରିବା ଯେତେବେଳେ ପକାଇଲି ସେତେବେଳେ ଦେଇନଥିଲି, ଲାଷ୍ଟରେ ହିଁ ଦେଇକି ଅଳ୍ପ 2 ମିନିଟ୍ ଖଣ୍ଡେ ଢାଙ୍କି ଦେଲେ ହେଇଯିବ। ଏଠି ଦେଖନ୍ତୁ ମୁଁ ଚିଙ୍ଗୁଡ଼ି ଶୁଖୁଆ ଅଛି ଗୋଟେ ବଢ଼ିଆ, ଏଇଟା ହିଁ ନ୍ୟୁ ରେସିପି ଗୋଟେ ବନାଉଛି। ଆଉ ଏଇଟା କେବେ ଏତେ ଶୁଖୁଆ ପକୁଆ ମୁଁ ଖାଇ ହୁଏନି, କିନ୍ତୁ ଆଜି ମୁଁ ଭାବିଲି ଦୁଇଟା ଚିଙ୍ଗୁଡ଼ି ଶୁଖୁଆ ବନେଇବି, ଆଉ ଶୁଖୁଆର ରେସିପି ବି କେବେ ଦେଖେଇନି, ଆଉ ଭାବିଲି ଆଜି ଶୁଖୁଆଟା ବନେଇବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର୍ କରିନେବି। ଏଇଟା ଦେଖନ୍ତୁ ଚିଙ୍ଗୁଡ଼ି ଶୁଖୁଆ ଗୁଡ଼ା ମୁଁ ଭଲ ଭାବରେ ବାଛି ନେଇଛି, ଆଉ ଏତିକି ଦେଖନ୍ତୁ ବାହାରିଲା। ଆଉ ଏଇସବୁ ମୁଣ୍ଡ ଲାଞ୍ଜ ଏସବୁ ମୁଁ ବାହାର କରିଦେଇଛି, ଆଉ ଏଇଠି ଦେଖନ୍ତୁ ମୁଁ ଏଇଗୁଡ଼ା ଭଲ ଭାବରେ ଧୋଇନେବି। ଆଉ ଏଇଠି ମୁଁ ଭଜାଟା ହେଇଗଲାଣି, ମୁଁ ଭଜାଟା ଏବେ କାଢ଼ି ନେଉଛି, ଆଉ ଭଜାଟା ମୋର ବଢ଼ିଆ ହେଇଛି। ଏଇଠି ଦେଖନ୍ତୁ ଆଉ ଗୋଟେ କଢ଼େଇ ବସାଇଦେଲି, ଏଠି ଦୁଇଟା ବଢ଼ି ଭାଜିବି ଆଉ ଶୁଖୁଆଟା ବି ଭାଜିବି। ଆଉ ଏଠି ଦେଖନ୍ତୁ ମୁଁ ବଢ଼ି ଚୁନା କରି ସବୁ ଦେଇଦେଇଛି, ବଢ଼ିଟା ଟିକିଏ ତାତିଗଲେ ତେଲଟା ଦେଇଦେବି, ଆଉ ଏଇଟା ଟିକିଏ ହାଲକା ହାଲକା ଭାଜିବି, ବେଶୀ ଭାଜିଲେ ଭଲ ଲାଗିବନି। ଆମର ବଢ଼ି ଭଜା ହେଇଗଲା, ଏବେ ମୁଁ ଶୁଖୁଆଟା ଭାଜି ନେବି। ଶୁଖୁଆଟା ଧୋଇକି କ୍ଲିନ୍ କରିନେଇଥିଲି, ଆଉ ଏଠି ମୁଁ ସୋରିଷ ତେଲ ଦେଇକି ଭାଜିବି, କାହିଁକିନା ବଢ଼ିଆ ଲାଗେ ସୋରିଷ ତେଲ ଦେଲେ। ଆଉ ଏଠି ଦେଖନ୍ତୁ ମୁଁ ଶୁଖୁଆ ଗୁଡ଼ା ଦେଇଦେଲି, ଲୁଣ ହଳଦୀ କିଛି ବି ଦେବିନି, କାହିଁକିନା ମୁଁ ଶୁଖୁଆଟାକୁ ଗୋଟେ ବଢ଼ି ଦେଇକି ଭଲ ଭାବରେ ଗୋଟେ ରେସିପି ବନେଇବି, ଆଉ କିଛି ଦେବିନି। ଆଉ ଯେତେବେଳେ ବନେଇବି ସେତିକିବେଳେ ହିଁ ଲୁଣଟା ଦେବି। ଆଉ ଏଇଠି ଦେଖନ୍ତୁ ମୋର ଶୁଖୁଆ ଭଜା ହେଇଗଲାଣି, ମୋ ଶୁଖୁଆଟା ଏଇଟାରେ ହିଁ ରହିବ, କାହିଁକିନା କଢ଼େଇରେ ରହିଲେ ଶୁଖୁଆଟା ଭଲ ରହିବ। ଆଉ ଏଠି ଦେଖନ୍ତୁ ମୋର ଏଠି ଆଜି କରିବି ଲଙ୍କା, ରସୁଣ, ଲୁଣ, ବଢ଼ି ସବୁ ନେଇଛି, ଆଉ ଏକୁ ଭଲ ଭାବରେ ଗୋଟେ ଛେଚିବି, ଆଉ ଛେଚା କରିବି, କରିକି ଆଜି ପଖାଳ ବଢ଼ିଆସେ କରିକି ଗୋଟେ ଖାଇକିନା ଶୀଘ୍ର ଶୀଘ୍ର ମୁଁ ବନାଉଛି, ଖାଇକିନା ଗୋଟେ ଜାଗାକୁ ଯିବାର ଅଛି, ଆଉ ସେଇଥିପାଇଁ ମୁଁ ଶୀଘ୍ର ଶୀଘ୍ର ବନାଉଛି। ଏଗୁଡ଼ାକ ଭଲ ଭାବରେ ଛେଚି ନେଉଛି, ଆଉ ଶୁଖୁଆ ଛେଚା ମୋର ହେଇଯାଇଛି, ଆଉ ଟିକିଏ ସୋରିଷ ତେଲ ଦେଇଦେଇଥିଲି ବି ପଛରେ। ଆଉ ଦେଖନ୍ତୁ ଶୁଖୁଆ ଛେଚା କେମିତି ହେଇଛି ନିଶ୍ଚୟ କମେଣ୍ଟରେ କହିବେ। ଆଉ ଏଠି ପଖାଳ, ଆମ୍ଲେଟ୍, ଅଣ୍ଡା ଆମ୍ଲେଟ୍ ହେଇଛି, ଆଉ ଏଠି ଭଜା, ଏଇ ହେଉଛି ମୋର ଖାଇବା, ଆଜି ପଖାଳ ହିଁ ଖାଇବି, ଇଚ୍ଛା ହେଲା। ଆଉ ଏଇଟା ଦେଖନ୍ତୁ ମୁଁ ଖାଉଛି, ଖାଇସାରିକିନା ଶୀଘ୍ର ଶୀଘ୍ର ଖାଉଛି, କାହିଁକିନା ଟିକିଏ କାମ ଅଛି, ଆଜି ଯିବାର ଅଛି ବାହାରକୁ, ଆଉ ଶୀଘ୍ର ଶୀଘ୍ର ଖାଇଛି ମୁଁ। ଶୁଖୁଆ ସାଙ୍ଗରେ ତ ପଖାଳ ଜାଣିଥିବ କେମିତି ଲାଗିବ, ଆଉ ମୁଁ ଭାବିଲି ଆପଣମାନଙ୍କ ସହ ସେୟାର୍ କରିବା ପାଇଁ, ସେଥିପାଇଁ ମୁଁ ଆଜି ଦେଖନ୍ତୁ ମୁଁ ଖାଇସାରିକି ଶୀଘ୍ର ଶୀଘ୍ର ଖାଇକିନା ପଳେଇ ଆସିଛୁ ଆମେ ବାହାରକୁ। ମୁଁ ଆସିଛି ତ ଦେଖନ୍ତୁ ବୋଉକୁ ଛାଡ଼ିବାକୁ, ବୋଉ ଯିବ ବେଙ୍ଗଲୋର, ଆଉ ଟ୍ରେନ୍ ଆସିନି, ସେ ଟ୍ରେନ୍ ଆସିନି, କେମିତି ହେବ ନିଶ୍ଚୟ କମେଣ୍ଟ ସେକ୍ସନ୍ରେ ଜଣାଇବେ।